ସେ ଜଣେ ମା, ସେ ଜଣେ ଗୁରୁମା, ସେ ଜଣେ ଦିଗ୍ଦର୍ଶକ। ମାଇଥୋଲୋଜିରେ ଯାହା ଅଛି ନା, ଆମେ କୌଣସି ପାଠରୁ ତା ପାଇପାରିବା ନାହିଁ। କାରଣ ଯଦି ଆମେ ପରିବାରକୁ ନିଜର ସଜାଡ଼ିବା ନା, ତେବେ ଆମେ ସମାଜ ପାଇଁ କ'ଣ ଆଶା ରଖିବା, ମୁଁ ସମାଜ ପାଇଁ କ'ଣ କରିପାରିବି ବୋଲି। ସବୁଠୁ ମୂଳ ଜିନିଷ ହେଉଛି ସମ୍ପର୍କ। ଆକ୍ଚୁଆଲି ସମ୍ପର୍କଟା ସେଇଠି ଦୃଢ଼ ହେବ ଯଦି କିଛି ଗୋଟେ ପାଇବାର ଇଚ୍ଛା ନ ରହିବ। ଆଜିର ଅତିଥି ମୋଟିଭେସନାଲ ସ୍ପିକର ସରୋଜିନି ରଥ। ଦେଖନ୍ତୁ ଅକ୍ଟୋବର 4 ତାରିଖ ସକାଳ 8:30। Presenting sponsor, handcrafting blessings since 1936, Kimji। जदि आपणक आम भिडियोटी भल लगा, तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।